ଏଠି ବାପା ମୁଁ କ'ଣ କହୁଥିଲି କି ଏକ୍ଜାମ୍ ହେଲା ଏଥିରେ ମୁଁ ଭଲ କରିଛି ଆଉ ଏକ୍ଜାମ୍ ସରିବ। ଆରେ ସତ ନଟିଆ ସତରେ ଜଟିଆ ତୁ ବଢ଼ିଆ କରୁଛୁ। ହଁ ବାପା ଏକଦମ ଭଲ କରିଛି ମାନେ ଦେଖୁନାହାନ୍ତି ଦେଖନ୍ତୁ ଦେଖିଆ ଜଟିଆ ଦେଲୁ ମୁଁ ପଚାରେ କହିଲି ଦେଖିଆ ଆକୁର ବାପା ନାଁ କ'ଣ ଥିଲା? ଆକୁର ବାପା ନା ପୁରା ରାକେଶ ରୋଶନ। ମୁଁ ତ ଦେଖିଥିଲି ଯୁଦ୍ଧ ଆକବରରେ ଋତିକ ରୋଶନ ଆକବର ଭାବେ ରୋଲ୍ କରିଥିଲେ। ତାଙ୍କ ବାପା ରାକେଶ ରୋଶନ ଆଉ ଆରେ ଗଧ ସିଏ ଫିଲ୍ମ ନୁହେଁ ରେ ରିଆଲିଟି କଥା ପଚାରୁଛି ସତରେ ପଚାରୁଛି ବାପା ନାଁ କ'ଣ ଥିଲା। ମୁଁ କ'ଣ କରିବି ମୁଁ ତ ଦେଖିଥିଲି ଆଉ ହଉ ହେଲା ଗୋଟେ ଭୁଲ ହେଲା ଆଉ ଅନେଶତ ରହିବ ଆଉ ହଉ ତାପରେ କୋଶ୍ଚିନ୍ ପଚାରନ୍ତୁ। ହଉ କହିଲି ଦେଖିଆ ଦୁଇଟା ଦାନ୍ତ ନଥିବା ପ୍ରାଣୀ ନାଁ। ଦୁଇଟା ଦାନ୍ତ ନଥିବା ପ୍ରାଣୀ ଏଇଟା ତ ବଢ଼ିଆ ଇଜି କୋଶ୍ଚିନ୍ଟା। ଦୁଇଟା ଦାନ୍ତ ନଥିବା ପ୍ରାଣୀ ହେଲେ ପୁରା ଅଜା ଆଈ। ମୁଁ ତ ଦେଖିଛି ଅଜାଙ୍କ ଦାନ୍ତ ନାହିଁ ପରା ଲେଖିଦେଲି ଆଉ ଅଜା ଆଈ ଆଉ ଗଧ ତତେ ମାରିଦେ ଅଜା ଆଈ କ'ଣ କୁହନ୍ତି? ଅଜା ଆଈଙ୍କ ପ୍ରାଣୀ ବୋଲି କୁହନ୍ତି। ହଉ ହେଲା ଦୁଇଟା ଭୁଲ ହେଲା ଆଉ 100 ରହିବ ଆଉ। ହଉ କହିଲି ଦେଖିଆ ଭାରତର ଜାତୀୟ ପଶୁ ନାଁ କ'ଣ? ଏଇଟାର କଥା ଭାରତର ଜାତୀୟ ପଶୁ ପରା ବିଲେଇ। ଆରେ ବିଲେଇ ଜାତୀୟ ପଶୁ ବାଘ। ମୁଁ କହିଥିଲି ତମେ ତ କହିଥିଲ ବିଲେଇ ଯିଏ ବାଘ ସିଏ ସବୁ ତ ତମେ କହିବ ଆଉ ଭଲ ଲାଗେନି ତ ମାରିଦେବି ତତେ ଆଜି ସବୁବେଳେ କାଲି ମାରୁଛ ତମେ ସବୁ କହିବ ଆଉ ବାଘ ଯିଏ ବିଲେଇ ସିଏ ବିଲେଇ ଲେଖିଦେଲି ମୋତେ ମାରିବ। ହେଇ ମୋ ପେଟ ପଡ଼ିନି ଯାଉ ମୋ ମୁଣ୍ଡ ଗରମ